Hi guys, welcome to new video. ଆଉ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ ଭିଡ଼ିଓଟି ଆମେ ଆଣିଛୁ। ଆଉ ଆମେ ଏଇଟା ହେଉଛି କଟକ ବାଲିଯାତ୍ରାର ଭିଡ଼ିଓ। ଆଉ ବର୍ତ୍ତମାନ ଆମେ କଟକ ବାଲିଯାତ୍ରାରେ ଉପସ୍ଥିତ ଅଛୁ ଗୋଟେ ଭାଇଙ୍କ ସାଙ୍ଗରେ। ଆଉ ଆପଣମାନେ ବି ତ ଭଲ ଭାବରେ କଟକ ବାଲିଯାତ୍ରାକୁ ଏନ୍ଜୟ କରିଥିବେ। ତ ବର୍ତ୍ତମାନ ଆମେ ଏକ ଡିପାର୍ଟମେଣ୍ଟ ଆପଣ ଦେଖିବାକୁ ଚାହୁଁଛୁ, ଯେଉଁଟା ହେଉଛି କୃଷି ବିଭାଗ ଆଉ ମତ୍ସ୍ୟ ବିଭାଗକୁ ଆମେ ଯାଇଥିଲୁ ଆଉ ସେଇଠି ବହୁତ ଆକର୍ଷିତ ହୋଇଥିଲା। ଆପଣମାନେ ଦେଖିଥିବେ, ସେଇଟାକୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ଆମେ ମତ୍ସ୍ୟ ସମ୍ପଦ ବିଭାଗରେ ଆସି ପହଞ୍ଚି ଯାଇଛୁ। ବିଭିନ୍ନ ପ୍ରକାର ମାଛ ମଧ୍ୟ ଚାଷ କରାଯାଇଛି। ଯେଉଁମାନେ ଚାହିଁ ଯାଇଥିବେ ଆଉ ଦେଖିଥିବେ ମଧ୍ୟ ଥିବେ, ବିଭିନ୍ନ ପ୍ରକାର ମତ୍ସ୍ୟ ମଧ୍ୟ ଇଏ କରାଯାଇଛି। ଆଉ ଆମର ଓଡ଼ିଶାର କାରୁକାର୍ଯ୍ୟ ବି ମଧ୍ୟ ବା କୃଷି କାର୍ଯ୍ୟକୁ ପୁରା ନିଖୁଣ ଭାବରେ ଏଠାରେ ଉପସ୍ଥାପନ କରାଯାଇଛି ବାଲିଯାତ୍ରାରେ। ତ ସେଇଆକୁ ଆପଣମାନଙ୍କୁ ଏକ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଲା ଆଉ ଆପଣମାନଙ୍କୁ ସେୟାର କରିବାକୁ ମଧ୍ୟ ଇଚ୍ଛା ହେଲା, ଆପଣଙ୍କୁ ସେୟାର କରିଛି। ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆସନ୍ତୁ ଯିବା, ଦେଖି ଏନ୍ଜୟ କରିବା। ଦେଖନ୍ତୁ, ଏ ମାଛ କୁଣ୍ଡରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ଚାଷ କରାଯାଇଛି। ଏଇଟା କେଉଁ ମାଛ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଜାଣିନି ଏଇଟା କେଉଁ ମାଛ। ଆଉ ଆ ପାଖରେ ମଧ୍ୟ ଆଉ ଗୋଟେ ଏକ କୁଣ୍ଡ ଅଛି ଆଉ ବହୁତ ଲୋକ ମଧ୍ୟ ଆସି ସେଠି ଦେଖୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆଗରେ ଏକ ଗୋଟେ ଚାଳ ଘର ଆପଣଙ୍କୁ ଶୋ ଦେଖାଯିବ। ଦେଖନ୍ତୁ, ଏଇ ଯେଉଁ ଚାଳ ଘରଟା, ଆ ପାଖରେ ଏକ ନୌକା ଆଉ ଗୋଟେ ବୃଦ୍ଧା ମଉସା ଅଛନ୍ତି ଆଉ ଜଣେ ମାଉସୀଙ୍କୁ ମଧ୍ୟ ଏଠି ଇଣ୍ଡିକେଟ୍ କରାଯାଇଛି। ତା ପାଖରେ ଗୋଟେ ନଈ ମଧ୍ୟ କରାଯାଇଛି ଥିମ୍ରେ। ଏ ଥିମ୍ର ଇଣ୍ଡିକେଟ୍ ହେଉଛି ଯେ ନଈକୂଳିଆ ଚାଷ, ଯେଉଁମାନେ ନଈକୂଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବାଣିଜ୍ୟ କରନ୍ତି, ତ ଏଇଟାକୁ ସେଠି ବାଲିଯାତ୍ରାରେ ଇଣ୍ଡିକେଟ୍ କରାଯାଇଛି। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ଓଡ଼ିଶାର କଲଚର୍ ବା ପରମ୍ପରା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଥିମ୍ଟାକୁ, ଯେ ନଈକୂଳିଆ ଚାଷ ଯେଉଁମାନେ କରନ୍ତି, କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଗକୁ ଯିବା। ଆଗରେ ଆମେ କ'ଣ ଦେଖିବାକୁ ମିଳୁଛି? ଏଠି ଆମେ ଆଜି ପହଞ୍ଚିଛେ। ଏଇଟା ହେଉଛି ଗୋପାଳନ। ବିଭିନ୍ନ ପ୍ରକାର ଗୋମାନଙ୍କୁ ରଖି ବା ଗୋମାତାଙ୍କୁ ରଖି ବିଭିନ୍ନ ପ୍ରକାର ଗୋପାଳନ ମଧ୍ୟ କରାଯାଉଛି। ଆଜିକାଲି ଗୋ ପାଳନରେ ବହୁତ ପ୍ରକାର କ୍ଷୀର ଉତ୍ପାଦନ ହେଉଛି। ଆଉ ତ ଏଠି ଦେଖନ୍ତୁ, ଗୋଟେ ଶଙ୍କର ହଲିକ୍ସ ନାମକ ଏକ ଗାଈ ଏଇଟା ମଧ୍ୟ। ଆଉ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଏ ଭାଇ କ୍ଷୀର ଦିଏ ଅଧିକା। ହଁ, ଏ ଭାଇ କହୁଛନ୍ତି କ୍ଷୀର ଏଠି ଅଧିକା ଦିଏ ଗାଈରେ। ଆଉ ଆଗରେ ଦେଖନ୍ତୁ, ଏଇଟା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ଗଛ ମଧ୍ୟ ଏଠି ଆପଣଙ୍କୁ ଚାରା ମଧ୍ୟ ଦେଖିବାକୁ ମିଳିବ ବାଲିଯାତ୍ରାରେ। ଏଇଟା ଥିଲା ପୁରାପୁରି ଥିମ୍। ଆସନ୍ତୁ, ଆସନ୍ତୁ, ଆଉ ଗୋଟେ ଏକ ବିଭାଗ ଯିବା। ଏଇଟା ହେଉଛି କୃଷି କୃଷକ ସଶକ୍ତିକରଣ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, କଟକ ଉନ୍ନୟନ ତରଫରୁ ଏ ଥିମ୍ଟିକୁ ଉପସ୍ଥାପନ କରାଯାଇଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଥିମ୍ଟି କେମିତି ଲାଗୁଛି। ବିଭିନ୍ନ ପ୍ରକାର ଗୁଆ ଚାଷ, କୁକୁଡ଼ା ପାଳନ, କୁକୁଡ଼ା ପାଳନ ପାଖରେ ଏକ ପୋଖରୀ ମଧ୍ୟ କରାଯାଇଛି। ରାସ୍ତାଘାଟରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ପରିବେଶ କେମିତି ପ୍ରଦୂଷଣ ନ ହୋଇପାରିବ, ସେଥିପାଇଁ ଆପଣଙ୍କୁ ଏକ ବାର୍ତ୍ତା ଦିଆଯାଇଛି କୃଷି ବିଭାଗ ତରଫରୁ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। ଆସନ୍ତୁ ଯିବା ଆଉ ଗୋଟେ ଆଗକୁ। ଏ ମଉସା କ'ଣ ଶୋଇପଡ଼ିଲେଣି ଆଉ ଯନ୍ତ୍ରପାତି ବିକି ବିକି। ଆଉ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆପଣ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ଉପସ୍ଥାପନ ମଧ୍ୟ କରାଯାଇଛି। ଆଉ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, keep for watching.